କାଇଁ ଘିଉ ଘିଉ ହଉଛ ଯଦି ବୋଲିବା କଥା ଭଲ ଗୀତ ବୋଲୁନ ଘିଉ ଘିଉ। ଉଠିଯା ଉଠିଯା ଗୋଟେ ବଢିଆ ଗୀତଟେ ଗାଇବା। ଗାଇବି ତ ଗାଇବି ତ ତୁ ସୁନ୍ଦରୀ ହେଇଛୁ ବୋଲି ଗାଁ ବନ୍ଧରେ ହଗୁଛୁ ତତେ ଅନେଇ ଦେଲେ ଗୋରି ଗୁହ ଗାଣ୍ଡିରେ ଦୌଡୁଛୁ। ହାଇଲୋ ମୋର ହଗୁରି ମାଣ୍ଡୁ କାହିଁକି ଏତେ ହଗୁଛୁ ପରା ଲୁଚି ଲୁଚି ହଗିବୁ କେତେ ଦିନ ତୁ କେବେ ନା କେବେ କାହା ହାତରେ ପଡିବୁ ଧରା ମୋ ହାତରେ ପଡିଯା ଏବେଠୁ ପରା। ନା ଅଛି ତାଳ ନା ଅଛି ସ୍ୱର ନା ଅଛି ବାଳ। ତୁ ଆମ ପାଇଁ ଚେଷ୍ଟା କରୁଛୁ ସେଇଟା ଆମ ପାଇଁ ବହୁତ ବଡ। ଏମିତି ଆଉ କେବେ ବି ଚେଷ୍ଟା କରିବନି ଦୟା କରିକି।